ବଜ୍ରକାପ୍ତା ଚୋରାଚାଲାଣ ମାମଲାରେ ଆଉ ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜରୁ ଏହି ଚାରିଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କର ଅନ୍ତର୍ଜାତୀୟ ବେପାରୀଙ୍କ ସହିତ ଲିଙ୍କ ଥିବା ମଧ୍ୟ ସୂଚନା ମିଳିଛି। ଏ ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରାଚାଲାଣ କରୁଥିଲେ। ଗିରଫ ନେଇ ସୂଚନା ଦେଇଛି ମୟୂରଭଞ୍ଜ ପୋଲିସ। ବଜ୍ରକାପ୍ତା ଚୋରାଚାଲାଣ ମାମଲାରେ ଚାରିଜଣ ଗିରଫ ହୋଇଛନ୍ତି, ଆଉ ଚାରିଜଣ ଗିରଫ ହୋଇଛନ୍ତି। ଏହି ମାମଲାରେ ମୟୂରଭଞ୍ଜରୁ ଏହି ଚାରିଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କର ଅନ୍ତର୍ଜାତୀୟ ବେପାରୀଙ୍କ ସହିତ ଲିଙ୍କ ଥିବା ଯାହା ସୂଚନା ଆସୁଛି। ଏହି ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରାଚାଲାଣ କରୁଥିଲେ। ରାତିରେ ଏସ୍ଟିଏଫ୍ ଟିମ୍ ପ୍ରୋସିଡ୍ କରିଥିଲା, ହେଡେଡ୍ ବାଏ ବିଲାସିନ ନାୟକ ଆଣ୍ଡ ଅଦର ଇନ୍ସପେକ୍ଟର ପ୍ରଜ୍ଞା। ଡିଟେଲ୍ ନାଁ ଦେଇଦେବୁ ଆମେ ଲେଟର୍। ପ୍ରଜ୍ଞା ଜେନା ଆଉ ଏସ୍ଆଇ ମାନେ ଥିଲେ, ସେମାନେ ଲିଡ୍ କଲା ପରେ ରେଡ୍ କଲୁ। ଦିସ୍ ଇଜ୍ ଇନ୍ ଦ ଉଦାଳା। ଉଦାଳାରେ ରେଡ୍ କଲା ପରେ ଏଇ ଯେଉଁ ଲାଇଭ୍ ପାଙ୍ଗୋଲିନ୍ ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା ଅଲମୋଷ୍ଟ 18 କେଜି, ସେମାନେ 20 ଲାକ୍ସ ଭିତରେ ସେକୁ ସେମାନେ ଡିଲ୍ କରିକି ସେଲ୍ କରିବାର ଇଏରେ ଥିଲେ। ତ ଇନ୍ ଦଟ୍ ଟାଇମ୍ ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ସଙ୍ଗେ ସଙ୍ଗେ ଚାରିଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏହି କେସେସ୍ରେ ଇମିଡିଏଟ୍ଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି। ତାକୁ ଇଣ୍ଟ୍ରୋଗେସନ୍ ହେବ ଏବଂ ଫ୍ୟୁଚର୍ରେ ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସ୍ରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ, ସେ ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲୁ ରହିବ। ସେଇଟା ସେଇଟା ଇନ୍ଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆକ୍ଚୁଆଲି ମାନେ ଲିଙ୍କ ଆଙ୍କର ତାଙ୍କର ଅଛି କି ଦୁଇ ଜଣ ସେପାରେଟ୍ ଗ୍ରୁପ୍ସ ଅଫ୍ ସେପାରେଟ୍ ଗ୍ୟାଙ୍ଗ୍ସ ଅପରେଟିଂ ଇନ୍ ଦଟ୍ ଏରିଆ। ଏମାନଙ୍କର ଇନ୍ଭେଷ୍ଟିଗେସନ୍ ତ ଏବେ ଚାଲୁ ହେବ। ଏଫ୍ଆଇଆର୍ ଜଷ୍ଟ ଏବେ ଲଜ୍ ହେଇଛି। ଆମର 19 ଏସ୍ଟିଏଫ୍ ପିଏସ୍ କେସ୍ ନମ୍ବର 19 ଅଣ୍ଡର ସେକ୍ସନ 379, 411, 120B ଅର୍ ସେକ୍ସନ 51 ଅଫ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972, ଏଇଟା ସିଡ୍ୟୁଲ୍ 1 ଏନିମଲ୍ରେ ଆସୁଛି। ସେଥିରେ ଆମର କେସ୍ ରେଜିଷ୍ଟର ହେଲା ପରେ ଇନ୍ଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କ ମଧ୍ୟ ଏ ଗ୍ରୁପ୍ ସହିତ ଲିଙ୍କ୍ ଅଛି କି ଦିସ୍ ଇଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଗ୍ରୁପ୍ ଅପରେଟିଂ ଅର୍ ହ୍ୱେଦର ଦିସ୍ ଗ୍ରୁପ୍ ହେଜ୍ ଏନି ଲିଙ୍କ୍ ୱିଥ୍ ଦ ନ୍ୟାସନାଲ୍ ଅର୍ ଇଣ୍ଟରନ୍ୟାସନାଲ୍ ରାକେଟ୍। ସେଇଟା କାତି ବେସିକାଲି ୟୁଜ୍ ହେଉଛି, ଏଇଟା ମେଡିସିନାଲ୍ ପର୍ପସ୍ରେ କହୁଛନ୍ତି, ପାଇଲ୍ସ ଫାଇଲ୍ସରେ ତାକୁ ପାଉଡର୍ କରିକି କ୍ୟୁରେବୁଲ୍ ବୋଲିକି କହୁଛନ୍ତି। ସେକେଣ୍ଡ ୟୁଜ୍ ହେଉଛି ଇଟ୍ ଇସ୍ ଲାଇକ୍ ଅର୍ଣ୍ଣାମେଣ୍ଟାଲ୍ ପର୍ପସ୍ରେ। ଚାଇନା ବଗେରା ଯେଉଁ କଣ୍ଟ୍ରିଜ୍ ଅଛି, ମ୍ୟାନମାର ଅଛି, ତାଙ୍କର ଏଇ କାତିଟା ହେଉଛି ବହୁତ କଷ୍ଟଲି। ସେଇଟା ତାଙ୍କର ଫିମେଲ୍ ମାନେ ବେସିକାଲି ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରିଥାନ୍ତି। ଅର୍ ଆଷ୍ଟ୍ରୋଲୋଜିକୁ ମଧ୍ୟ କିଛି ଲୋକ ମାନିକି ଏଇଟାକୁ ରିଙ୍ଗ ମୁଦି କରିକି ପିନ୍ଧୁଛନ୍ତି। ଜୀବନ୍ତ ଅଛନ୍ତି, ଯେହେତୁ ଏଇଟା ଭଲ କଣ୍ଡିସନ୍, ଭଲ ହେଲ୍ଥରେ ଅଛନ୍ତି। ତାକୁ ଆମେ ଅଲରେଡି ୱି ଆର୍ ଟକିଂ ୱିଥ୍ ଫରେଷ୍ଟ ଡିପାର୍ଟମେଣ୍ଟ ଇନ୍ କୋଡିନେସନ୍। ବେସିକାଲି ଏଇଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ, ସୋ ଦେଟ୍ ସେଫ୍ ଏନ୍ଭାରମେଣ୍ଟରେ, ନ୍ୟାଚୁରାଲ ଏନ୍ଭାରମେଣ୍ଟରେ ଏମାନେ ତାଙ୍କର ଲାଇଫ୍ ଲିଡ୍ କରିପାରିବେ। ଯେହେତୁ ଏଣ୍ଡେଞ୍ଜର ଆନିମଲ୍ ଅଛି, ଦେ ନିଡ୍ କେୟାର ଆଣ୍ଡ ପ୍ରୋଟେକ୍ସନ୍। ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଡିସାଇଡ୍ କରିବ, ଫରେଷ୍ଟ ଡିପାର୍ଟମେଣ୍ଟ ବେସିକାଲି ଡିସାଇଡ୍ କରିବା କଥା ଦୁଇଟା, ଆଇଦର ଲୋକାଲ ଫରେଷ୍ଟ ସେମାନେ ଫର ଏକ୍ସାମ୍ପଲ ଏଇଟା ମୟୂରଭଞ୍ଜରୁ ସେଇ ହେଇଛି ତ ମୟୂରଭଞ୍ଜରେ ମଧ୍ୟ ରଖିପାରିବେ, ଅର୍ ଅଦରୱାଇଜ୍ ସେମାନେ ନନ୍ଦନକାନନ ଭଳିଆ ଜାଗାରେ ମଧ୍ୟ ସେମାନେ ରଖିପାରିବେ ଆଫ୍ଟର କେୟାର ଆଣ୍ଡ ଟ୍ରିଟମେଣ୍ଟ। ଏଜ୍ ହେଉଛି ତାର 6 ଇୟର୍, ଆଉ ଗୋଟେ ଛୋଟ ଅଛି ସ୍ମଲ୍ ବେବି। ଫାଷ୍ଟ କେସେସ୍ରେ ଥିଲା, ତାପରେ ଆମେ ୱି ଆର୍ ପ୍ରୋସିଡିଂ ଇନ୍ ଦଟ୍ ଲେଟର୍ ଅଫ୍ ରୋଗେଟରି ଆମେ ମୁଭ୍ କରିଛୁ ଟୁ ଏଣ୍ଟର ଇନ୍ ଟୁ ଦାଟ୍ କଣ୍ଟ୍ରି ଅଲ୍ସୋ। ଏର ସର୍ଟେନ୍ ଲିଗାଲ୍ ପ୍ରୋସିଜିଅର୍ ଅଛି, ସେଟା ଚାଲିଛି, ବଟ୍ ଏମାନଙ୍କର ଏଇ କେସେସ୍ରେ ଇନ୍ଭଲ୍ଭମେଣ୍ଟଟାକୁ ୱି ନିଡ୍ ଟୁ ଫର୍ଦର ଇନ୍ଭେଷ୍ଟିଗେଟ୍।